ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତର ରାଢ଼ୋ ଗ୍ରାମର ବିପ୍ରଚରଣ ଦଳୀ ପେଶାରେ ଜଣେ ସରକାରୀ କର୍ମଚାରୀ ସତ, କିନ୍ତୁ ନିଶାରେ ଜଣେ ପକ୍ଷୀପ୍ରେମୀ। ପକ୍ଷୀପ୍ରେମରେ ଏକ ପ୍ରକାର ମଗ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପ୍ରଜାତିର ପକ୍ଷୀ ପାଳିଛନ୍ତି, ଆଉ ନିଜର ସନ୍ତାନଠାରୁ ବି ସେମାନଙ୍କର ଅଧିକ ଯତ୍ନ ନେଉଛନ୍ତି। ନିଜ ଘରର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଏକ ଘର କରି ପକ୍ଷୀ ବିହାର କରିଛନ୍ତି ବିପ୍ରଚରଣ। ପ୍ରତିଦିନ ସେ ପକ୍ଷୀମାନଙ୍କ ସକାଳ ଓ ସନ୍ଧ୍ୟାରେ ବାହାରେ ବୁଲାଇବା ସହିତ ସେମାନଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତି, ପକ୍ଷୀ ବିହାର ସଫା, ଔଷଧ ପ୍ରଦାନ ସମେତ ନିଜର ପିଲା ଭଳି ସମସ୍ତ ଯତ୍ନ ନେଇଥାନ୍ତି। ଆଉ ପକ୍ଷୀମାନେ ବି ବିପ୍ରଚରଣଙ୍କ ପ୍ରେମରେ ବନ୍ଧା ହୋଇଯାଇଛନ୍ତି। ବିପ୍ରଚରଣଙ୍କ ପ୍ରତିଟି ନିର୍ଦ୍ଦେଶକୁ ଯେମିତି ଚାହିଁ ବସିଥାନ୍ତି, ବିପ୍ରଚରଣ ଡାକିଦେଲେ ମାତ୍ରେ ସମସ୍ତେ ଚାଲି ଆସନ୍ତି ତାଙ୍କ ପାଖକୁ। ସମସ୍ତେ ଯେମିତି ବୁଝିପାରନ୍ତି ତାଙ୍କର ପରିଭାଷାକୁ। ବିଭିନ୍ନ ପ୍ରକାରର ପକ୍ଷୀଙ୍କ ଗୋଡ଼ରେ ଘୁଙ୍ଗୁର ବନ୍ଧା ଯାଇଥିବାରୁ ପାରାମାନେ ଚାଲୁଥିବା ବେଳେ ରୁଣୁଝୁଣୁ ଶବ୍ଦରେ ଛାତ କମ୍ପି ଉଠିଥାଏ। ଦେଖନ୍ତୁ, ଆଜିକା ଯୁଗରେ ସମସ୍ତେ ନେଗେଟିଭ ଆଡ଼କୁ ଗତି କରୁଛନ୍ତି, ଆଉ ସେଇ ନେଗେଟିଭରୁ କିଛି ପଜିଟିଭ ୱେ ମୁଁ ଆଜି ଅନୁଗ୍ରହଣ କରିଛି। ପଜିଟିଭ ୱେ କେମିତି, ଏଇମାନଙ୍କୁ ମୁଁ ଭଲ ପାଇଛି ଆଉ ଏମାନେ ମଧ୍ୟ ମୋତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଆଉ ଏମାନଙ୍କ ପ୍ରେମରେ ମୁଁ ପୁରା ବନ୍ଧା। ଆଜିକା ଯୁଗରେ ଖାଲି ଟଙ୍କା ପଇସା ଏଇସବୁ ଜିନିଷ, କିନ୍ତୁ ଏମାନେ ଏତେ ମୋତେ ଭଲ ପାଇବା ଦେଇଛନ୍ତି, ଆଉ କିଛି ଭଲ ଗୁଣ ଏମାନଙ୍କ ଠାରୁ ମୁଁ ବହୁତ ଶିଖିଛି, ଏବେ ଶିଖୁଛି, ଆଗକୁ ମଧ୍ୟ ଶିଖିବି। ଅନୁମାନ ଏବେ ସାର୍ ମୋର 300ରୁ 350 ପକ୍ଷୀ ଅଛନ୍ତି। କୌଣସି ପକ୍ଷୀର ଦେହ ଖରାପ ହୋଇଗଲେ ବିଚଳିତ ହେବା ସହ ସେବାରେ ଲାଗିଯାଆନ୍ତି ବିପ୍ରଚରଣ। ମାସିକ ଆୟରୁ ପକ୍ଷୀମାନଙ୍କ ନିମନ୍ତେ ଖାଦ୍ୟ, ଔଷଧ ତଥା ନୂତନ ପକ୍ଷୀ କ୍ରୟ ନିମନ୍ତେ ବହୁ ଖର୍ଚ୍ଚ କରନ୍ତି ବିପ୍ରଚରଣ। ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଶୀ ବିଦେଶୀ ରଙ୍ଗବେରଙ୍ଗ ପ୍ରଜାତିର ପକ୍ଷୀମାନଙ୍କୁ ଆଣି ପାଳିଛନ୍ତି ବିପ୍ରଚରଣ। ବିପ୍ରଚରଣଙ୍କ ସ୍ତ୍ରୀ ଓ ପିଲାମାନେ ଏହି ପାରାମାନଙ୍କ ସେବା କରି ବେଶ ଖୁସି ଅନୁଭବ କରିଥାନ୍ତି। ଛୁଆଙ୍କର ଯେମିତି ଯତ୍ନ, ପକ୍ଷୀଙ୍କର ସେମିତି ଯତ୍ନ। ଛୁଆଙ୍କୁ ଯେମିତି ଗାଧୁଆ ଖାଇବା ପିଇବା ସବୁ ଯେମିତି ଯତ୍ନ ଛୁଆଙ୍କର, ତାଙ୍କର ପୁରା ସେମିତି, କିଛି ବି ଡିଫରେନ୍ସ ନାହିଁ। ଆଉ ଏଇ ତ ତାଙ୍କୁ ଖୋଲିକି ଖାଇବା ଦେବୁ, ଔଷଧ ଦେବୁ, ପାଣି ଦେବୁ, ତାଙ୍କର ଯାହା ତ ମୁଗ, ବିରି, ସୋରିଷ, ଗହମ, ବାଜରା ସବୁ ଖାଇବାକୁ ଦିଅ ତାଙ୍କୁ। ଆଉ ସେ ଅଫିସ୍ ଗଲାବେଳେ ସେ କହିଦିଅନ୍ତି, ଯଦି କେତେବେଳେ ବିଜି, ତ ପ୍ରାୟ ଯାହା ବି ହେଲେ ଚାକିରି କରିଛନ୍ତି ନା ବିଜି, ଆଉ ସେ ଗଲାବେଳେ ଯଦି ଟାଇମ୍ ହେବନି ଆଉ ମୁଁ କହିଦେବି ଯେ ଖୋଲିଦିଅ। ବହୁତ ଖୁସି ଆମେ ତାଙ୍କୁ ରଖିକି, ବହୁତ ଖୁସି ଆମେ ଏକା ରହିଛୁ, ନିଜେ ବି ଜାଣିପାରୁନୁ ଆମେ ଏକୁଟିଆ ରହିଛୁ, ଏକା ଘର ବୋଲି ସେମାନଙ୍କୁ ନେଇକି ଆମେ ରହିଛୁ। ବାସ୍ତବରେ ଆଜିର ଦୁନିଆରେ ବିପ୍ରଚରଣଙ୍କ ଭଳି ଜଣେ ପକ୍ଷୀପ୍ରେମୀ ମିଳିବା ଅସମ୍ଭବ, ଯିଏକି ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିବେ ନିଶ୍ଚିତ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।